ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, QRSAM କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ, ପାଇଲଟ ବିହୀନ ବିମାନକୁ କଲା ଧ୍ୱଂସ। ତେବେ ଆସନ୍ତୁ ଜାଣିବା କ'ଣ ଏହି ମିସାଇଲ ବା କ୍ଷେପଣାସ୍ତ୍ର, କ'ଣ ରହିଛି ଏହାର ଖାସିୟତ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସରେ କହିବି। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚ ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତ୍ୱରିତ ପ୍ରତିକ୍ରିୟାଶୀଳ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର QRSAM-ର ଆଜି ଓଡ଼ିଶା ଉପକୂଳରେ ସଫଳ ପରୀକ୍ଷଣ କରାଯାଇଛି। ଏହା ଏକ ପାଇଲଟ ବିହୀନ ବିମାନକୁ ମଧ୍ୟମ ଦୂରତା ଓ ଉଚ୍ଚତାରେ ଲକ୍ଷ୍ୟଭେଦ କରିଛି। ତେବେ ଅପରାହ୍ନ 3:38 ସମୟରେ ଓଡ଼ିଶାର ଚାନ୍ଦିପୁରରୁ ITR 3 ଲଞ୍ଚ ପ୍ୟାଡ୍ରୁ ଏହି କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇଥିଲା। ଏହା ଏକ ଏକକ କଠିନ ପ୍ରୋପେଲାଣ୍ଡ ରକେଟ୍ ମୋଟର ଚାଳିତ କ୍ଷେପଣାସ୍ତ୍ର ଏବଂ ଏଥିରେ ସମସ୍ତ ସ୍ୱଦେଶୀ ଯନ୍ତ୍ରାଂଶ ବ୍ୟବହୃତ ହୋଇଛି। 6 କ୍ୟାନିଷ୍ଟରାଇଜ୍ କ୍ଷେପଣାସ୍ତ୍ର ପରିବହନ କରୁଥିବା ଏକ ଭ୍ରାମ୍ୟମାଣ ଉତ୍କ୍ଷେପଣ ଯାନରୁ ଏହି ପରୀକ୍ଷଣ ହୋଇଥିଲା। ସମସ୍ତ QRSAM ୱିପନ୍ ସିଷ୍ଟମ ଉପାଦାନ ଯଥା ବ୍ୟାଟେରୀ ଚାଳିତ ବହୁମୁଖୀ କାର୍ଯ୍ୟଯୁକ୍ତ ରାଡାର, ବ୍ୟାଟେରୀ ପର୍ଯ୍ୟବେକ୍ଷଣ ରାଡାର, ବ୍ୟାଟେରୀ କମାଣ୍ଡ ପୋଷ୍ଟ ଯାନ ଏବଂ ଭ୍ରାମ୍ୟମାଣ ଯାନଗୁଡ଼ିକୁ ପରୀକ୍ଷଣ ସ୍ଥଳରେ ମୁତୟନ କରାଯାଇଥିଲା। ଏହି QRSAM ପଦ୍ଧତି ଲକ୍ଷ୍ୟକୁ ଚିହ୍ନଟ କରି ତାହାର ଅନୁଧାବନ କରିବା ସହ ଭେଦ କରିପାରିବ। ଭାରତୀୟ ସେନାର ପ୍ରତିରକ୍ଷା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏହା ବିକଶିତ ହୋଇଛି। ଏହି ୱିପନ୍ ସିଷ୍ଟମର ଉପାଦାନଗୁଡ଼ିକ ପ୍ରତିରକ୍ଷା ସରକାରୀ ଉଦ୍ୟୋଗ BEL, BDL ଏବଂ ଘରୋଇ ଶିଳ୍ପ ସଂସ୍ଥା LND ଦ୍ୱାରା ପ୍ରସ୍ତୁତ କରାଯାଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଢାଞ୍ଚାରେ ପ୍ରସ୍ତୁତ ଏହି କ୍ଷେପଣାସ୍ତ୍ର ପଦ୍ଧତିରେ RF ଶିକାର, ଇଲେକ୍ଟ୍ରୋ ମେକାନିକାଲ ଆର୍ଚୁଏନ୍ସ, EMA ପଦ୍ଧତି ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନରୁ ଅଣାଯାଇଛି। ଏଥିରେ 4 ପର୍ଯ୍ୟାୟଯୁକ୍ତ ରାଡାର ଥିବା ବେଳେ ସମସ୍ତ ରେଞ୍ଜକୁ ଟ୍ରାକ୍ କରିପାରୁଥିବା ଷ୍ଟେସନ ଓ ଅନ୍ୟାନ୍ୟ ଉଡ଼ାଣ ଆବଶ୍ୟକତା ପାଇଁ ଉପଯୁକ୍ତ ସୁବିଧା ରହିଛି। ଏହା ଗତ 13 ମଧ୍ୟ ସଫଳ ପରୀକ୍ଷଣ ହୋଇଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। QRSAM କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି ଏବଂ ଓଡ଼ିଶାରେ ହିଁ ଏହି କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ଏହା ଭାରତୀୟ ପ୍ରତିରକ୍ଷା ବିଭାଗକୁ ଏକ ବଡ଼ ବଳ ଯୋଗାଇବ, ଯାହାକି ଭାରତ ନିଜର ଶତ୍ରୁଙ୍କୁ ଭେଦ କରିପାରିବ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।